ଭଗ୍ନ ଘଟୁ ଆହା ସଲିଳ ଜେସନ ସରି ଯାଉଅଛି ଆୟୁ ପ୍ରତିକ୍ଷଣ ବଡ଼ କ୍ରୂର କାଳ ବଡ଼ ବିଶ୍ୱାସୀ ହାବୁଡ଼ି ଯିବ ସେ ଆଚମ୍ବିତ ଆସି ସବୁ ଜନସାଧାରଣମାନଙ୍କ ଭିତରକୁ ଯାଇକି ତାଙ୍କର ଯେଉଁ ପ୍ରୋବ୍ଲେମ୍ସ ଅଛି, ତାଙ୍କର ଯେଉଁ ଅସୁବିଧା ଗୁଡ଼ିକ ରହିଛି, ତାକୁ ସଲ୍ଭ କରିବା ପାଇଁ ତାଙ୍କର ପ୍ରୋବ୍ଲେମ୍କୁ ଶୁଣିକି ତା'ର ସଲ୍ୟୁସନ୍ ବାହାର କରିକି ସେଇଟାକୁ ଯେମିତି ପ୍ରପର୍ ଇମ୍ପ୍ଲିମେଣ୍ଟେସନ୍ ହୋଇପାରିବ ସେଥିପାଇଁ ମୁଁ ମୋର ବେଷ୍ଟ ଟ୍ରାଏ କରିବି। ଗୀତା କୁହନ୍ତି, ଈଶ୍ୱରଙ୍କ କୃପା ହେଲେ ପଙ୍ଗୁ ଲଙ୍ଘୟତେ ଗିରି। ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନିଯାଏ, ଅସମ୍ଭବ କାମ ମଧ୍ୟ ସଫଳତାର ସହ ସମ୍ପାଦିତ ହୁଏ, ଆଉ ଏହାକୁ ପ୍ରମାଣିତ କରିଛନ୍ତି ଦୃଷ୍ଟିବାଧିତ ଯୁବକ ପ୍ରସନ୍ନ କୁମାର ପଣ୍ଡା, ଯାହାଙ୍କୁ ଦୁନିଆ ଦେଖିବାକୁ ଆଖି ମିଳିନି, ସେ କିନ୍ତୁ ଦୁନିଆ ଆଖିରେ ଆଙ୍ଗୁଠି ଗେଞ୍ଜି କହିଦେଲେ, ସଫଳତା ପାଇଁ ଦୃଷ୍ଟିଶକ୍ତି ବାଧିତ ହେବା ଅପରାଧ ନୁହେଁ। ଦେଖ, ମୁଁ ଦେଖି ନ ପାରିଲେ ବି ତୁମ ସମସ୍ୟା ଦେଖିବି, ତୁମ ସମସ୍ୟା ପାଇଁ ସରକାରଙ୍କୁ ଲେଖିବି। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲାର ବାଲୁଙ୍ଗା ନିକଟସ୍ଥ ଅଲାଇଡିହ ଗ୍ରାମର ପ୍ରସନ୍ନ କୁମାର ପଣ୍ଡାଙ୍କ କଥା। ଜନ୍ମରୁ ପ୍ରସନ୍ନ ଦୃଷ୍ଟିବାଧିତ, ନିଜେ ନିଜକୁ ଦେଖିନାହାନ୍ତି, ଏପରିକି ଦୁନିଆ କ'ଣ ତାହା ମଧ୍ୟ ସେ ଦେଖିନାହାନ୍ତି, ତଥାପି ସଫଳତା ପରେ ସଫଳତା। ପ୍ରକାଶିତ ଓଏସ୍ ପରୀକ୍ଷାରେ ସେ 266 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରସନ୍ନ କୁମାର ପଣ୍ଡା ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ପରେ ଜେଏନ୍ୟୁରେ ଅନ୍ତର୍ଜାତୀୟ ସମ୍ପର୍କ ବିଷୟରେ ପିଏଚ୍ଡି କରିଛନ୍ତି। ପ୍ରସନ୍ନଙ୍କ ସଫଳତାରେ ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିବେ। ପ୍ରଥମ ଚେଷ୍ଟାରେ ସେ ଅସଫଳ ହୋଇଥିଲେ, ଆଉ ଦ୍ୱିତୀୟ ଚେଷ୍ଟାରେ ସେ ପରୀକ୍ଷା ଦେଇ ସଫଳତା ହାସଲ କରିଥିବା କହିଛନ୍ତି। କୌଣସି ଗୋଟେ ଡିଜିଜ୍ ନୁହଁ, କୌଣସି ଗୋଟେ ଷ୍ଟିଗମାଟାଇଜ୍ଡ ଫିଲିଂ ନୁହଁ ସୋସାଇଟିର, ସେଟା ଆମର ଗୋଟେ ହ୍ୟୁମାନ୍ ପ୍ରୋବ୍ଲେମ୍ ଯେଉଁଟା ଗିଭେନ୍ ବାଇ ଗଡ଼୍, କିନ୍ତୁ ତାକୁ ଆମେ ଓଭରକମ୍ କରିବା ପାଇଁ ଆମକୁ ଏଫର୍ଟ, କନଷ୍ଟାଣ୍ଟ ଏଫର୍ଟ ଦରକାର, ଆଉ ଫ୍ୟାମିଲିର ସପୋର୍ଟ ବି ଦରକାର। ଆଉ ତା ସାଙ୍ଗେ ସାଙ୍ଗେ ଆମେ ଏବେ ଟେକ୍ନୋଲୋଜିର ଆଡ଼ଭାନ୍ସମେଣ୍ଟ ବହୁତ ହୋଇଗଲାଣି, ଯାହା ଥ୍ରୁରେ ଆମେ ଆରାମ ନିଜେ ପରିଶ୍ରମ କରିକି ଆଗକୁ ଆମେ ବିଙ୍ଗ୍ ଏ ଡିସେବଲ୍ଡ ମଧ୍ୟ ଆମେ ବହୁତ ଆଗକୁ ଯାଇପାରିବା। ସେହିପରି ଆଉ ଜଣେ ଦୃଷ୍ଟିବାଧିତ ହେଲେ ବରଗଡ଼ ପଦ୍ମପୁରର ପ୍ରାଚୁର୍ଯ୍ୟ କୁମାର ପ୍ରଧାନ, ଯିଏ ଓଏସ୍ରେ 292 ରାଙ୍କ ରଖିଛନ୍ତି। ଶତ ପ୍ରତିଶତ ଦୃଷ୍ଟିବାଧିତ ହୋଇଥିଲେ ମଧ୍ୟ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତିକାର୍ଯ୍ୟ ହୋଇଛନ୍ତି ପ୍ରାଚୁର୍ଯ୍ୟ ପ୍ରଧାନ। ସେ ଏକାଧାରରେ ଜଣେ ଚେସ୍ ଖେଳାଳି, 2018 ଆନ୍ତର୍ଜାତିକ ଚେସ୍ ଖେଳରେ ରୌପ୍ୟ ପଦକ ପାଇ ଦେଶ ପାଇଁ ଗୌରବ ଆଣିଥିଲେ। ବ୍ୟୁରୋ ରିପୋର୍ଟ, ଆର୍କେଶ ନ୍ୟୁଜ୍।